ଚଳିତ ବର୍ଷ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି ପବିତ୍ର ରାମ ଜନ୍ମ ଉତ୍ସବ ବା ରାମନବମୀ। ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ରାମନବମୀ ଉତ୍ସବ ହିନ୍ଦୁ ଧର୍ମାବଲମ୍ବୀମାନେ ବଡ଼ ଆଡ଼ମ୍ବର ସହିତ ପାଳନ କରିଥାନ୍ତି। ଏହି ଅବସରରେ ବଲ୍ଲାର ବଉଳ ସାହିରେ ମହା ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଯାଇଛି ପବିତ୍ର ରାମନବମୀ ଉତ୍ସବ। ଅନେକ ଭକ୍ତ ଏହି ଉତ୍ସବରେ ଏକତ୍ରିତ ହୋଇ ପ୍ରଭୁ ରାମଚନ୍ଦ୍ରଙ୍କ ପୂଜାରେ ନିଜକୁ ନିଷ୍ଠାର ସହିତ ଆରାଧନା କରିଥିଲେ। ଏହି ଅବସରରେ ପଲ୍ଲାର ଗାୟକ ଅମ୍ବିକା ପ୍ରସାଦ ଦାସ ରାମାୟଣର ଏକ ଦୃଶ୍ୟ ଗାୟନ କରି ଏହି ସ୍ଥାନର ମହତ୍ତ୍ୱକୁ ବଢ଼ାଇଥିଲେ। ଗ୍ରାମର ଭକ୍ତମାନେ ଏହି ରାମନବମୀ ଉତ୍ସବକୁ ଅତ୍ୟନ୍ତ ଭକ୍ତି ଭାବରେ ପାଳନ କରିଥିଲେ। ପଲ୍ଲାରୁ ଆନ୍ଦୋଳନ ଓଡ଼ିଶା ବ୍ୟୁରୋ ରିପୋର୍ଟ।